हाय फ्रेंड्स नमस्कार जय जगन्नाथ। तो केमती अच्छे आपण मैंने आशा कर बहुत भलरे थे खुशी थे। तो सेमती भल रुहतु सेमती खुशी रुहतु। तो वेलकम करुँ गोटे नुआ व्लॉग को। तो एब तो सकाल 7 तो आम तरफ दी जन तरफ गुड मॉर्निंग। आज वीडियो टी कंटिन्यू करंतु। तो कौन कर ना तो मुझे जंगल आड़े पलाऊँ ये वीडियो करो कौन करो कौन ना देख आ चुई तोड़ जी तो मुझे पणस तोड़ जाऊँगी। पणस नहीं रखी सारा चुई तोड़ापी जी। तो मुझे आज चुई पणस बेसर करी छोटा गोटे पणस नहीं जी। तो एपटे बाउंस ले घर छपर करने तुले पणस गोटे इठे देखा मजा लगे। हाँ देख मु तुली सारे ए पणस। तो यहाँ अठा लगी पाटे बोले तो अठा भी मो पाटे लगी सारानी। तो मुझे चुई भी तुली जी। तो पणस चुई आलू मिसेक बेसर करी। तो आमर दादी देखो मुंडिया आड़े जी। तो आम पड़े आसलु चुई तोड़ापी। तो देखी पारे लाठी पाऊ नहीं लाठी पाऊ तुले। हाँ हाँ है हाँ अगर मुझे काढ़ी आठटा है नहीं था। टाइम भी देखा जाऊ नहीं। बंद कर दो जी। तो ये चुई तुला चली। तो ये आम माँ शाग तुलापी आई। तो मुझे चुई तुली आसती तो कहते मोपाई शाग तुली बोली शाग तुला पलि आइले। मुझे तुली भी ना बोली कर तो मुझे चुई तुली सारे घर को पलैबी। तो देखी पारे मुझे चुई धरची। तो चुई मु तुली सारे एवं तो घर को पलैबी। तो ये तो शाग तुलुचती सोरिष शाग घर को जीवार। घर गले मु पणस काटा पड़ो। तो मुझे तो घर को पलि आस सारे पणस काट। तेल टे लगे दूसरी कहीं अठा लगो ना हाथ में।
and also press this bell icon. देखो मुझे तेल लगे तो तेल लगे कौन हो पणसर अथा कि हाथ में लगे देखिपारे तो मोर पणस सब जगह जांची सारे ଏବେ ଖାଲି କାଟିବି କାଟି ନେଇକି ପଳାଇଲିଣି କାତିରେ କାଟିବି କାହିଁକିନା ଆମର ଏପଟେ ତ ବେଶୀ କାତିରେ ଏକା କାଟୁଛନ୍ତି ପନିପରିବା ତ ମୋର ଅଭ୍ୟାସ ହେଇଗଲାଣି ସେଥିପାଇଁ କାଟି ନେଇ ଯାଇଥିଲି କାଟିବା ପାଇଁ। ମୁଁ ଯେଉଁ ଚୁଇଁ ଆଣିଥିଲି ଚୁଇଁକୁ ବି କାଟି ଦେଉଛି। ମୋର କଟା ସରିଲାଣି ଚୁଇଁକୁ ପଣସ तो आपण मैंने देखिपे चुई को पणस मैं तो काटी सारे गाधे पलैबी तो मु चुई को चुई पणस रखीदे जाऊँगी गाधे तो मु गाधे सारे तो गाधे पलि आस सारे तो मुझे रोसे करी तो मुझे गाधे तो पलि आसली तो रोसे करी तो देखिए मुझे कौन करुँची देखो मुझे कौन कर पणस तुली तो बेसर कर बोले कही तो मुझे तो हाउस में जाइली एवं पढ़ाई गाधे सारे बहुत जोर पवन हो वर्षा आसपारे तो बहुत जोर पवन हो
ଭିତରେ ବୋଇ ନା କ'ଣ ଭାତ ଖାଇବି ଏବେ ନାଇଁ ନାଇଁ ଜୋର ଆଣା ହେଇଥିଲା ହାରା ଦେ ନା ବାହାରେ ବୋଇବି ପବନ ହଉଛି ଘର ଭିତରେ ବୋଇବି ବାହାରେ ବହୁତ ଜୋରେ ପବନ ହଉଛି ତ ଘର ଭିତରେ ବସି ପଡ଼ ନହେଲେ ଧୂଳି ଧୂଳା ଉଡ଼ୁଛି ବାହାରେ ବହୁତ ଜୋରେ ପବନ ହଉଛି ବର୍ଷା ଆସିପାରେ ଏବେ ଆଉ ବହୁତ ଜୋରେ ଭୋକ ବି ଲାଗିଲାଣି ଆଜି ମାନେ ବହୁତ ଦୂରକୁ ଯାଇଥିଲି ତ ମୁଣ୍ଡିଆ ଆଡ଼େ ଯାଇଥିଲୁ କାଠ ନେଇ ବାଉଁଶ ନେଇ ଯାଇଥିଲୁ ତ ଶୀଘ୍ର ପୁରା ଯିବାକୁ ପଡ଼ିଲା ସେଥିପାଇଁ ଭୋକ ଲାଗିଲାଣି ହେଲେ ସେଥିପାଇଁ ଏବେ ଗାଧେଇକି କିଛି ମୁଣ୍ଡକୁ ନ କରିକି ପଳେଇକି ବସି ପଡ଼ିଛି ଖାଇବା ପାଇଁ ଆଉ ଏପଟେ ଖାଇବା ଆଣି ସାରିଲାଣି କ'ଣ ହେଇଛି ଦେଖ ଶାଗ ଯାଉଛି ଚୁଇଁ ପଣସ ଭାଇ ପଣସ ଚୁଇଁ ଆଳୁ ମିଶେଇ ଗୋଟେ ତରକାରୀ କରାହେଇଛି ଆଉ ପଖାଳ ତ ଦେଖିପାରିଲେ ମାନେ କ'ଣ ହେଇଛି ଆଜିର କେବଳ ମୋର ଚୁଇଁ ଆଉ ପଣସ ପୁରା ମାନେ ଫେଭରାଇଟ୍ ଜିନିଷ ଆଉ ଶାଗ ବି ବହୁତ ଭଲ ଲାଗେ ମୋତେ ଫ୍ରେଣ୍ଡସ୍ ମୁଁ ଖାଇସାରିଛି ଆଉ ଏପଟେ ପଳାଇଲିଣି ଆଉ ବର୍ଷା ବି ଛାଡ଼ିଗଲାଣି ବାହାରେ ପୁରା ଖରା ହେଇକି ଅଛି ଦେଖନ୍ତୁ ଏଇଟା ଝରକା ଦେଇ ଦେଖୁଛ ପୁରା ଖରା ହେଲାଣି ଏବେ ମାନେ ବର୍ଷା ଆସୁଛି ଛାଡ଼ୁଛି ବାରମ୍ବାର ତ ମୁଁ ସେତେବେଳେ ଦେଖେଇଥିଲି ମାନେ ଖାଇସାରିକି ଶୋଇ ପଇଲି କହିବାକୁ ଗଲେ ତବେ ଉଠିକି ଯାଉଛି ତଳ ସାଡ଼େ ଖେଳିବା ପାଇଁ ଆଉ ସକାଳେ ତ ଭିଡ଼ିଓଟା ମାନେ ସକାଳେ ତ ଢେଲିକି ମୋବାଇଲଟା ଦେଇଦେଇଥିଲି ଭିଡ଼ିଓ କରିବା ପାଇଁ ତାପରେ ତ କ'ଣ ହୋଇଛି ନା ଭିଡ଼ିଓ କରୁ କରୁ ପୁରା ଷ୍ଟୋରେଜ୍ ଫୁଲ୍ ହେଇଯାଇଛି ତ ଏ ମୋବାଇଲ ତ ମୋର ଜାଣିଥିବେ ଆପଣମାନେ ବହୁତ କମ୍ ଜିବି ର୍ୟାମ୍ ବାଲା ଆଉ ଷ୍ଟୋରେଜ୍ ବି ବହୁତ କମ୍ ତ ସେଥିପାଇଁ ମାନେ ଗୋଟେ ଭିଡ଼ିଓ ସୁଟ୍ କରୁ ମାନେ ଷ୍ଟୋରେଜ୍ ଫୁଲ୍ ହେଇଛି ଜାଗା ପୁରା ଫୁଲ୍ ହେଇଯାଉଛି ସେଥିପାଇଁ ଫୋନ୍ଟା ଆଉ କିଛି ମାନେ ଇଏ ହେଉନାହିଁ ତ ମୁଁ ଏବେ ଯାଉଛି ଖେଳିବା ପାଇଁ କ୍ରିକେଟ୍ ଆଉ ବହୁତ ଜୋର ଖରା ବି ହେଉଛି ଆଜି ସକାଳେ ତ ପହଞ୍ଚି ସାରିଛି ମାନେ ବର୍ତ୍ତମାନ ମୁଁ ଅଛି ଖେଳ ପଡ଼ିଆରେ ତ ଦେଖେଇଥିଲି ମାନେ ଖେଳ ପଡ଼ିଆ ଯାଉଛି ଆଜି ଖେଳିବା ପାଇଁ ବୋଲି ତ ପହଞ୍ଚି ସାରିଲେଣି ଖେଳ ପଡ଼ିଆ ଆଉ ପିଲାମାନେ ବି ଖେଳୁଛନ୍ତି ଆଉ ଏବେ ଛୋଟ ପିଲାମାନେ ଖେଳୁଛନ୍ତି ଦେଖନ୍ତୁ ଆଉ ବଡ଼ ପିଲାମାନେ ଆଜି ଖେଳିବେ ଆରମ୍ଭ କରୁଛନ୍ତି ମୁଁ ଜଣକୁ ଫୋନ୍ କରିଥିଲି ତ ଆଜି ଖେଳ ଆରମ୍ଭ ହେଉଛି ତ ମୁଁ ପଳେଇ ଆସିଛି ଟିକେ ଖେଳଟା ମାନେ ଦେହ ଟିକେ ଫ୍ରି ରହିବ ଏଇଟା ସେଇ ଫିଲ୍ଡ ଯେଉଁଟାକି ମାନେ ଛୋଟ ପିଲାବେଳେ ସେଦିନ ଖେଳୁଥିଲି ଦେଖନ୍ତୁ କେତେ ପିଲା ଖେଳୁଛନ୍ତି ଆଉ ଖେଳ ହେଲା ପରେ ମୁଁ ଦେଖୁଛି କ'ଣ କରୁଛି କ'ଣ ନାହିଁ ତ ବର୍ତ୍ତମାନ ଆମେ ଏବେ ଅଛୁ ଖେଳ ପଡ଼ିଆରେ ଆଉ ଖେଳ ଏବେ ଷ୍ଟାର୍ଟ ହେବ ଖେଳ ଷ୍ଟାର୍ଟ ହେବା ପୂର୍ବରୁ ଆମେ ଟିକେ ସମସ୍ତେ ଭାଗ ହେଇଯିବୁ ସମସ୍ତେ ଆଉ ପିଲା କେତେ ଅଛନ୍ତି ଆଜି ଦେଖାଉଛି ଆଜି ଦେଖନ୍ତୁ ଆଜି ବଡ଼ ପିଲାରା ଖେଳି ଆସିছে ତ ସେଦିନ ଆସିଥିଲେ ମାନେ ଛୋଟ ପିଲାରା ତ ଦେଖେଇଥିଲି ଏଇ ଚିଙ୍ଗିଡ଼ି ଗୁଡ଼ା ସବୁ ଥିଲେ ଆଉ ଆଜି ବଡ଼ ବଡ଼ ପିଲା ଅଛନ୍ତି ଖେଳ ଷ୍ଟାର୍ଟ ହେବ ଆଉ ଖରା ବି ବହୁତ ଜୋର ସେଥିପାଇଁ ଖେଳଟା ଷ୍ଟାର୍ଟ ହେଇନି ଏଇଟା ଆଉ ରାଜ ବି ଆସିছে ଲୁଚଉଛି କୁଆଡ଼େ ତ ଏବେ ଭାଗ ହେଇସାରିଲା ପରେ ଖେଳ ଷ୍ଟାର୍ଟ କରୁ ଏବେ ଆଉ ମୋର ହାତରେ ବ୍ୟାଟ୍ ମାନେ ଗୋଟେ ବର୍ଷ ନା 2 ବର୍ଷ ଛାଡ଼ି ସାରିଲା ପରେ ଆଜି ପ୍ରଥମ ଥର ଛୁଁଛି ବ୍ୟାଟ୍ଟିଏ ଆଉ ଖେଳିବା ଆଉ ଯାହା ଖେଳ ଖେଳିବି ଆଉ ମା ଗଙ୍ଗେ ଜାଣିଛନ୍ତି ତ ପିଲା କେତେ ଅଛନ୍ତି ଦେଖନ୍ତୁ ଆଉ ଇ ମଇଦାନରେ ଆଜି ଖେଳ ହେବ ଆମର ତ ଖେଳ ଆରମ୍ଭ ହେଲା ପରେ ଦେଖିବୁ ଆମେ କ'ଣ କରୁଛୁ କ'ଣ ନାହିଁ ନା କ'ଣ ନାରା ତ ହାଇ କରିଦେଉ ନାରା ଟିକେ ନାରା ଆମର ଯେ ସବୁଠୁ ସ୍ମାର୍ଟ ପିଲା ଯିଏ ଖେଳି ସାରିଛୁ କ୍ରିକେଟ୍ ତ ସନ୍ଧ୍ୟା ବି ହେଇସାରିଲାଣି ଆଉ ପିଲାମାନେ ସବୁ ଅଛନ୍ତି ପଳେଇବେ ଯିଏ ଯାହା ଘରକୁ ଆଉ ଏପଟେ ଆମର ଭାଇ ଅଛି ତ ପିଲେ ଆଜି ବି ଟିକେ ଡୁଣ୍ଡ ହେଇଛି ସବୁ ଜାଗା ଟିକେ କେତେ ସୋର ମଚାଉଛନ୍ତି ତ ଏବେ ପଳେଇବୁ ମାନେ ବହୁତ ଦିନ ହେଲା ଖେଳି ନଥିଲି ତ ଟିକେ ଆଜି ଟିକେ ଭଲ ଲାଗିଲା ଖେଳିକି ଫ୍ରି ଲାଗିଲା ହେଲେ ହାତ ଗୋଟା ଟିକେ ବହୁତ ଦିନ ହେଲା କିଛି କାମ ହଉନଥିଲା ତ ଟିକେ ଫ୍ରି ଲାଗିଲା ହେଲେ ଆଜି
अब देख टी माने ये पिला आम फिल्ड देखते पसंद लगुच ना कमेंट माध्यम कहूँ भी पलैबी घर को तो ये तो संध्या हो तो आज भोगटा मुझे रखुची जदि भिडियो भल लगे तो लाइक करेंगे और ये चैनल सब्सक्राइब करदे तो भिडियो रखुची ये तो देखा गोटे नुआ भ्लग रे।